ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ଲବି କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ବିଶେଷକରି ଲୋକସଭା ଆସନଗୁଡ଼ିକ ପାଇଁ ଏଥର ବଡ଼ ବଡ଼ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଦଳଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ଏବେ ସମ୍ବଲପୁର ଲୋକସଭା ଆସନର ନାଁ ବେଶ୍ ଚର୍ଚ୍ଚାରେ, କାରଣ କୁହାଯାଉଛି ଏଥର ଏହି ଆସନରୁ ମୁହାଁମୁହିଁ ହେବେ ପ୍ରମୁଖ ଦଳର ଦୁଇ ହେଭିୱେଟ୍। ବିଜେଡିର ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଘମାଘୋଟ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢ଼ିବେ ବୋଲି, କାରଣ ମୋଦିଙ୍କ ଗେମ୍ ପ୍ଲାନ୍ ଅନୁସାରେ ବିଜେପିର ସବୁ ବଡ଼ ନେତାମାନଙ୍କୁ ଏଥର ସିଧାସଳଖ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଯାହାର ଜ୍ୱଳନ୍ତ ଉଦାହରଣ ନିକଟରେ ଶେଷ ହୋଇଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ନିର୍ବାଚନରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍, 24x7। ହ୍ୟାଲୋ ଟେନ୍ଥ ଏକ୍ଜାମିନେଶନ୍, ଆର୍ ୟୁ ସର୍ଚିଂ ଫର୍ ଅ ସ୍କୁଲ୍ ୱିଥ୍ ଇଣ୍ଟିଗ୍ରେଟ୍ କୋଚିଂ? ଜଏନ୍ ଟିଏସ୍ଜି ଗୁରୁକୁଲ ଆସୋସିଏଟେଡ୍ ୱିଥ୍ ଇଟ୍ସ ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ୱାଲା। କଲ୍ 9438782020।